ପୂର୍ବ କଥାରେ ଆମେ ଜାଣିଥିଲେ ଯେ ରଘୁଦାସଙ୍କ ଭକ୍ତି ଓ ଶ୍ରଦ୍ଧା କିପରି ଶ୍ରୀମନ୍ଦିରର ନିୟମ ମଧ୍ୟ ବଦଳାଇ ଦେଇଥିଲା। ଆମ ପ୍ରଭୁ ଶ୍ରୀ ଜଗନ୍ନାଥ କିପରି ତାଙ୍କ ଭକ୍ତ ପାଇଁ ତାଙ୍କର ବଡ଼ ଶୃଙ୍ଗାର ବେଶ ମଧ୍ୟ ଅସ୍ୱୀକାର କରିଦେଇଥିଲେ। ତେବେ ଆଜି ଜାଣିବା ସେହି ରଘୁଦାସ ଆଉ ଆମ କଳା ଠାକୁରଙ୍କର ଆଉ ଏକ ଅମୃତ ଭରା ରୋଚକ କଥା। ଥରେ ରଘୁଦାସ ବହୁତ ଅସୁସ୍ଥ ହୋଇପଡ଼ିଲେ। ରୋଗାକ୍ରାନ୍ତ ହୋଇ ମଧ୍ୟ ସେ ତାଙ୍କ ଇଷ୍ଟଙ୍କ ଚେତନାରୁ ବିଚ୍ଛିନ୍ନ ହୋଇନଥିଲେ। ସେ ରୋଗରେ ଏତେ ପୀଡ଼ିତ ଥିଲେ କି ସେ ତାଙ୍କ ଶଯ୍ୟାରୁ ଉଠିପାରିଲେ ନାହିଁ। ସତେ ଯେମିତି ଶଯ୍ୟା ତ୍ୟାଗ କରିବା ବଳ ବା ସାମର୍ଥ୍ୟ ତାଙ୍କ ପାଖରେ ସରିଯାଇଥିଲା। ତାଙ୍କର ଏହି ଦୁର୍ବିଷୟ ଅବସ୍ଥାରେ ତାଙ୍କର ସହାୟତା କରିବା ପାଇଁ ମଧ୍ୟ ତାଙ୍କ ପାଖରେ କେହି ନଥିଲେ। କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶ୍ରୟ ଛଡ଼ା ଆଉ କିଛି ଆଶା ଶେଷ ନଥିଲା। ବିଛଣାରୁ ଉଠି ନ ପାରୁଥିବାରୁ ସେ ବାଧ୍ୟ ହୋଇ ସେଠାରେ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। ତାଙ୍କର ଶରୀର ଦୁର୍ଗନ୍ଧ ହେବାକୁ ଲାଗିଲା। ଏତେ ଅସହାୟ ଅବସ୍ଥା ଥାଇ ସୁଦ୍ଧା ସେ ଜଗନ୍ନାଥଙ୍କ ଚିନ୍ତନରେ ମଗ୍ନ ଥାନ୍ତି। ସେଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ଜିତାତ୍ମନଃ ପ୍ରସନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନ ଅପମାନୟଃ। ଅର୍ଥାତ୍ ଶୀତ ଉଷ୍ଣ ଓ ସୁଖ ଦୁଃଖରେ ତଥା ମାନ ଅପମାନରେ ଯାହାଙ୍କ ଅନ୍ତଃକରଣର ବୃତ୍ତିଗୁଡ଼ିକ ସମ୍ପୂର୍ଣ୍ଣ ଶାନ୍ତ ରହନ୍ତି, ସେପରି ସ୍ୱାଧୀନ ଆତ୍ମା ବିଶିଷ୍ଟ ପୁରୁଷଙ୍କ ଜ୍ଞାନରେ ସଚ୍ଚିଦାନନ୍ଦ ଘନ ପରମାତ୍ମା ସମ୍ୟକ୍ ରୂପେ ଅବସ୍ଥାନ କରନ୍ତି। ଅର୍ଥାତ୍ ତାଙ୍କ ଜ୍ଞାନରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ହିଁ ରହେ ନାହିଁ। ତାପରେ ଠିକ୍ ସେହି ସମୟରେ ଗୋଟେ ଛୋଟ ବାଳକଟିଏ ଆସି ସେଠି ପହଞ୍ଚିଲା। ସେ ରଘୁଦାସଙ୍କ ବିଛଣା ସହ ଆଖପାଖ ସମସ୍ତ ସ୍ଥାନକୁ ସ୍ୱଚ୍ଛ ବା ପରିଷ୍କାର କରିବାକୁ ଲାଗିଲା। ତାପରେ ସେ ରଘୁଦାସଙ୍କ ଶରୀରକୁ ଭଲ ଭାବରେ ସ୍ୱଚ୍ଛ କରି ସେଥିରେ ଚନ୍ଦନ ଆଦି ସୁଗନ୍ଧିତ ଦ୍ରବ୍ୟ ଲଗାଇଦେଲା। ଏହିପରି ସବୁଦିନ ସେ ବାଳକଟି ଆସି ରଘୁଦାସଙ୍କ ସେବା କରିବା ସହ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖୁଥିଲା। ଏମିତି କିଛି ଦିନ ବିତିଗଲା ପରେ ଯେତେବେଳେ ରଘୁଦାସ ତାଙ୍କର ସମ୍ପୂର୍ଣ୍ଣ ଚେତା ଫେରି ପାଇଲେ, ସେ ଜାଣିବାକୁ ପାଇଲେ ଯେ ସେ ବାଳକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ସତ୍ୟ ଜାଣି ସେ ନିଜକୁ ବହୁତ ଧିକ୍କାର କରିବାକୁ ଲାଗିଲେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଲେ, ହେ ମୋର ଆରାଧ୍ୟ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଇଏ କ'ଣ କଲେ? ମୋ ପରି ତୁଚ୍ଛ ମନୁଷ୍ୟର ସେବା କରି ଆପଣ ମୋତେ ଅପରାଧୀ ସଜାଇ ଦେଲେ। ଯିଏ ରାଜାଧିରାଜ, ତାଙ୍କଠାରୁ ସେବା ପାଇଁ ମୁଁ ବଡ଼ ପାପ କମେଇଲି। ଆପଣ ତ ସାରା ଜଗତର ନାଥ। ଆପଣ ଚାହିଁଥିଲେ ମୋତେ ଗୋଟେ କ୍ଷଣରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିଦେଇଥାନ୍ତେ। ତା ପରିବର୍ତ୍ତେ ଆପଣ କାହିଁକି ମୋର ଏତେ ସବୁ ସେବା ଶୁଶ୍ରୂଷା କଲେ? କାହିଁକି ମୋ ଲାଗି ଏତେ କଷ୍ଟ ସହିଲେ? ଏସବୁ ଶୁଣି ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ହଁ, ମୁଁ ଚାହିଁଥିଲେ ଗୋଟେ କ୍ଷଣରେ ହିଁ ତୁମ ରୋଗ ଭଲ ହୋଇଯାଇଥାନ୍ତା। ଗୋଟେ କ୍ଷଣରେ ହିଁ ତୁମର ସମ୍ପୂର୍ଣ୍ଣ କଷ୍ଟର ସମାପ୍ତ ହୋଇଯାଇଥାନ୍ତା। କିନ୍ତୁ ମୁଁ ତାହା କରିବା ପରିବର୍ତ୍ତେ ତୁମ କଷ୍ଟ ଭୋଗ କରିବାରେ ତୁମର ସହାୟ ହେଲେ। କାରଣ ଏସବୁ ତୁମ ପ୍ରାରବ୍ଧ ଅର୍ଥାତ୍ ପୂର୍ବ ଅର୍ଜିତ କର୍ମର ଫଳ। ଯଦି ତୁମେ ଏସବୁ ନ ଭୋଗିଥାନ୍ତ, ତେବେ ସେସବୁ କର୍ମର ଫଳ ଭୋଗିବା ପାଇଁ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିଥାନ୍ତା। ଆଉ ମୁଁ ଚାହୁଁଥିଲି କି ତୁମେ ତୁମର ସମସ୍ତ ପ୍ରାରବ୍ଧ କର୍ମ ଏହି ଜନ୍ମରେ ହିଁ ଭୋଗ କରିଦିଅ। କାରଣ ଏହା ଦ୍ୱାରା ମୃତ୍ୟୁ ପରେ ପୁନର୍ଜନ୍ମ ପରିବର୍ତ୍ତେ ତୁମେ ମୋତେ ପ୍ରାପ୍ତ ହେବ ଆଉ ମୋ ଧାମକୁ ଗମନ କରିବ। ସଂସାରର ଜନ୍ମ ମୃତ୍ୟୁ ଚକ୍ରଜନିତ ଦୁଃଖ, ରୋଗ, ଶୋକ ଆଦିରୁ ସବୁଦିନ ପାଇଁ ମୁକ୍ତି ପାଇଯିବ। ଆଉ ଗୋଟିଏ କଥା, ମୋ ଭକ୍ତ ମୋର ସେବା କରି ଯେମିତି ଆନନ୍ଦ ପାଇଥାନ୍ତି, ମୁଁ ମଧ୍ୟ ସେମାନଙ୍କର ସେବା କରି ସେମିତି ଆନନ୍ଦ ପ୍ରାପ୍ତ କରିଥାଏ। ଏହିପରି ଭାବେ ରଘୁଦାସ ଆଉ ଜଗନ୍ନାଥଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ରଘୁଦାସ ବହୁତ ସରଳ ଓ ପିଲାଳିଆ ସ୍ୱଭାବର ଥିଲେ। ବେଳେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଛୋଟ ପିଲା ବେଶରେ ଆସି ରଘୁଦାସଙ୍କ ସହ ଖେଳିଥାନ୍ତି। ଦୁଇ ଜଣଙ୍କ ଏହି ବନ୍ଧୁତା ବହୁତ ଘନିଷ୍ଠ ଥିଲା। ଏହିପରି ଆଉ ଏକ ଘଟଣା ମଧ୍ୟ ଘଟିଥିଲା। ଥରେ ରଥଯାତ୍ରା ସମୟରେ ରଘୁଦାସଙ୍କ ବିନା ରଥ ଇଞ୍ଚେ ବି ଘୁଞ୍ଚି ନଥିଲା। ତିନି ଠାକୁର ରଥରେ ବିଜେ ହୋଇସାରିଥାନ୍ତି। ରାଜାଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା ମଧ୍ୟ ସରିଯାଇଥାଏ। ସବୁ ପରେ ଯେତେବେଳେ ରଥ ଟଣା ଆରମ୍ଭ ହେଲା, ସେତେବେଳେ ଜଗନ୍ନାଥଙ୍କ ରଥ ଟିକେ ବି ଗଡ଼ିଲାଣି। ଏହା ଦେଖି ସେତେବେଳର ପ୍ରଶାସନ
ବଡ଼ ବଡ଼ ଶକ୍ତିଶାଳୀ ହାତୀମାନଙ୍କୁ ଲଗାଇ ରଥ ଟଣାଇଲେ। ତଥାପି ରଥ ଟିକେ ବି ଚାଲିଲାନି। ସେତେବେଳେ ଖୋଜା ପଡ଼ିଲା ଭକ୍ତ ରଘୁଦାସଙ୍କର। ରାଜା ଡକାଇଲେ ରଘୁଦାସକୁ। ରଘୁଦାସ ତାପରେ ରଥ ଉପରକୁ ଚଢ଼ି ଜଗନ୍ନାଥଙ୍କ କାନରେ କିଛି ଗୋଟେ କହିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ରଥ ଗଡ଼ିବାକୁ ଲାଗିଲା। ପ୍ରଶାସନିକ ଅଧିକାରୀଙ୍କ ସହ ସମସ୍ତେ ଏସବୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଥିଲେ ସେଦିନ। ରଘୁଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଭଗବାନ ତାଙ୍କ ଭକ୍ତମାନଙ୍କ ସହ ଏହିପରି ସୁନ୍ଦର ସୁନ୍ଦର ଲୀଳା କରିବା ପାଇଁ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଥାନ୍ତି। ଆଉ ଭକ୍ତମାନେ ମଧ୍ୟ ଏହିପରି ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କର ଏହି ସୁନ୍ଦର ସୁନ୍ଦର ଲୀଳାମାନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜଗନ୍ନାଥଙ୍କର ଏହି କଥାଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।